ଆମେ ଭଲ ଭାବରେ ଜାଣିଛେ ଯେ ହିରଣ୍ୟାକ୍ଷ ରାକ୍ଷସ ପୃଥିବୀକୁ ସମୁଦ୍ର ଭିତରେ ଲୁଚେଇ ଦେଇଥିଲା ଓ ସମୁଦ୍ର ଭିତରୁ ପୃଥିବୀକୁ ରକ୍ଷା କରିବା ପାଇଁ ପ୍ରଭୁ ବିଷ୍ଣୁ ବରାହ ଅବତାର ନେଇଥିଲେ। ସମୁଦ୍ର ଭିତରୁ ପୃଥିବୀକୁ ରକ୍ଷା କରିକି ହିରଣ୍ୟାକ୍ଷ ରାକ୍ଷସର ବଧ କରିଥିଲେ। ତ ଆଜିର ପ୍ରଶ୍ନ ଏହା ଯେ ଯଦି ସମୁଦ୍ର ପୃଥିବୀ ଭିତରେ ଅଛି, ତେବେ ପୃଥିବୀକୁ ହିରଣ୍ୟାକ୍ଷ ରାକ୍ଷସ କେଉଁ ସମୁଦ୍ରରେ ଲୁଚେଇଥିଲା? ଯଦି ଆମେ ଏହାକୁ ବେଦ ପୁରାଣରେ ଦେଖିବା, ତେବେ ଋଗ୍ବେଦରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ହିରଣ୍ୟାକ୍ଷ ରାକ୍ଷସ ଯେଉଁ ସମୁଦ୍ରରେ ପୃଥିବୀକୁ ଲୁଚେଇଥିଲା, ସେହି ସମୁଦ୍ର ଆମ ପୃଥିବୀଠାରୁ 1200 କୋଟି ପ୍ରକାଶ ବର୍ଷ ଦୂରରେ ଅଛି ଓ ସେହି ସମୁଦ୍ରର ଜଳ ଆମ ପୃଥିବୀଠାରୁ ଲକ୍ଷେ ଗୁଣା ଅଧିକ। ଯଦି ଆମେ ଏହାକୁ ଆଧୁନିକ ଯୁଗରେ ଦେଖିବା, ତେବେ ନାସା ସ୍ପଷ୍ଟ କରିଦେଇଛି ଯେ ଆମ ପୃଥିବୀଠାରୁ 12 ବିଲିୟନ୍ ଲାଇଟ୍ ଇୟର୍ ଦୂରରେ ଏକ କୋସ୍ମିକ୍ ଓସିଆନ୍ ଅଛି ଓ ସେହି ଓସିଆନ୍ର ଜଳ ଆମ ପୃଥିବୀଠାରୁ ଲକ୍ଷେ ଗୁଣା ଅଧିକ। ଓ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ପ୍ରଭୁ ବିଷ୍ଣୁ ବରାହ ଅବତାର ହିଁ କାହିଁକି ନେଲେ? ତ ଏହାର ଉତ୍ତର ହେଉଛି, ସେହି ସମୟରେ ବାରାହା ଏଭଳି ଏକ ପଶୁ ଥିଲା ଯାହାକି ଜଳ ଓ ଆକାଶ ଦୁଇଟା ଯାକରେ ଜୀବିତ ରହିପାରିବ। ତ ଏହି କାରଣ ଯୋଗୁଁ ପ୍ରଭୁ ବିଷ୍ଣୁ ବରାହ ଅବତାର ନେଇଥିଲେ। ତ ଏହି କଥାରୁ ପ୍ରମାଣ ହୋଇଗଲା ଯେ ବର୍ତ୍ତମାନ ଆମେ ବିଜ୍ଞାନ ଦ୍ୱାରା ଯାହା ଜାଣୁଛେ, ତାହା ହଜାର ହଜାର ବର୍ଷ ପୂର୍ବରୁ ଆମ ପୁରାଣ ଗ୍ରନ୍ଥରେ ଉଲ୍ଲେଖ ଅଛି। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।